ସନ୍ଦିକେନ୍ଦୁଠାରେ ଜଳ ଯୋଗାଣ ସମସ୍ୟା। ରାଜରାସ୍ତାକୁ ଓହ୍ଲାଇଲେ ଗ୍ରାମବାସୀ ମହିଳା। ଅସ୍ଥାୟୀ ପାନୀୟ ଜଳ ଯୋଗାଣ ପରିଚାଳକ ଯୋଗୁଁ ପାନୀୟ ଜଳ ଯୋଗାଣ ବାଧାପ୍ରାପ୍ତ। ଜଳ ଜୀବନ ମିଶନ, ବସୁଧା ଯୋଜନା ଭଳି ବିଭିନ୍ନ ଯୋଜନା ଥାଇ ମଧ୍ୟ ତାହା କାର୍ଯ୍ୟକାରୀ ହୋଇପାରୁନି। ବର୍ତ୍ତମାନ ପର୍ଯ୍ୟନ୍ତ ପାନୀୟ ଜଳ ପାଇବାରୁ ବଞ୍ଚିତ ଅଛନ୍ତି ଓଡ଼ିଶାର ବିଭିନ୍ନ ଅଞ୍ଚଳ। ଏହିଭଳି ସମସ୍ୟା ଦେଖିବାକୁ ମିଳିଛି ସୋରଡ଼ା ବ୍ଲକ ସିଦ୍ଧପୁର ପଞ୍ଚାୟତ ଅନ୍ତର୍ଗତ ସନ୍ଦିକେନ୍ଦୁ ଗ୍ରାମରେ। ଏଠାରେ ବସବାସ କରନ୍ତି ପ୍ରାୟ 1200 ଜନଜାତିର ପରିବାର। କିନ୍ତୁ ଏଠିକାର ପାନୀୟ ଜଳର ସମସ୍ୟା କିଛି ଅଲଗା ରହିଛି, କାରଣ ଏଠାରେ ବସୁଧା ଯୋଜନା ଭଳି କିଛି ପାଣି ପାଇପ୍ ମଧ୍ୟ ସଂଯୋଗ ହୋଇଛି। କିନ୍ତୁ ତାକୁ ପରିଚାଳନା କରିବା ପାଇଁ ଜଣେ ଅସ୍ଥାୟୀ କର୍ମଚାରୀ ରୂପେ ଦିଲ୍ଲୀପ କୁମାର ମୁନି ନିୟୋଜିତ ଥିଲେ। କିନ୍ତୁ ସେ ମନମୁଖୀ କାର୍ଯ୍ୟ କରୁଥିବାରୁ ଗ୍ରାମବାସୀ ଲୋକମାନେ ବହୁ ଅସନ୍ତୋଷ ପ୍ରକାଶ କରିଥିଲେ। ପରିଶେଷରେ ଦିଲ୍ଲୀପ ନିଜ କାମରୁ ଏପ୍ରିଲ 2021ରେ ଇସ୍ତଫା ଦେଇଥିଲେ। ବର୍ତ୍ତମାନ ସବୁ ସୁବିଧା ଥାଇ ମଧ୍ୟ ଆଜକୁ ପ୍ରାୟ 4 ବର୍ଷ ହେଲା ପାନୀୟ ଜଳ ସମସ୍ୟା ଲାଗି ରହିଛି। ଆଜି ଗ୍ରାମକୁ ବହୁ ମହିଳା ମାଠିଆ ଧରି ରାଜରାସ୍ତାକୁ ଓହ୍ଲାଇ କ୍ଷୋଭ ପ୍ରକାଶ କରିବା ସହ ତୁରନ୍ତ ଜଣେ ସ୍ଥାୟୀ ପରିଚାଳକ ନିଯୁକ୍ତି ଦିଆଯାଉ ବୋଲି ଗ୍ରାମବାସୀମାନେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ସାର୍ ପାଣି ମିଳୁନି, ଛାଡ଼ୁନାହାନ୍ତି, ଡ୍ରାଇଭର ନାହିଁ, ଜଣେ ଛାଡ଼ୁଛନ୍ତି ତ ପଇସା ମାସ ଦେଲେ ତ ସେ ଛାଡ଼ିବ, କ'ଣ କରିବ, କିଏ ନାହିଁ ଛାଡ଼ିବାକୁ। 4 ବର୍ଷ ହେଲା ଅଛି।